ଆଜି ଆସନ୍ତୁ ଆମେ ଭିଡିଓ ମାଧ୍ୟମରୁ ଜାଣିବା ବେସନ ଆଉ ବୁଟ ଛତୁର କ'ଣ ହାଇଡ ଆଫଟର୍ନୁନ୍ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲ ରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲ ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲାଇକନ୍କୁ କ୍ଲିକ୍ କରନ୍ତୁ

কি বুট ছতুক আপন মানে ডাইরেক্ট পাঁড়ি বা ক্ষীর সহ মিশাই খাঁত খাই দ্বারা কন হব না আপনার স্টক যেটা কিহাইড্রেসন বা পেট সমস্যা এসব আপনার সুরক্ষিত দিয়ে থাকে বুট ছতুক সুপরফুড ভাবে কুহযাই কারণ এতে বহুত পোষকতত্ব রয়ে বুট ছতু পড়ি আপনার মানে যে ঘরে ব্যবহার করতে বেসন উভয় আপনার বুটরু কি এপরিকি রূপরে সমান দেখা যায় তেবে বুট ছতু এবং বেসন মধ্যে পার্থক্য কণ আসন্ত আমি জানিবা এই দুইটি কিপরি তেয়ারি হুয়ে চালন্তু প্রথমে জানিবা বুট ছতু শক্তি কার্বোহাইড্রেট ফাইবর প্রোটিন সোডিয়ম ইত্যাদি ভরপুর অটে সেইপরি আপনকর বেসনরে ফাইবর প্রোটিন মাঙ্গানিজ ପଟାସିୟମ୍ ଆଇରନ୍ ଇତ୍ୟାଦିରେ ଭରପୁର ଥାଏ ଯାହା ଶରୀରକୁ ଅନେକ ଉପାୟରେ ଇଏ ଉପକାର କରିଥାଏ ସେହିପରି ଆପଣଙ୍କର ବେସନ ବେସନ ଆପଣଙ୍କର ଯେକୌଣସି ଆଇଟମ୍କୁ ଯେଉଁଟା ବନାଉଛନ୍ତି ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ବାନ୍ଧିବା ପାଇଁ ବା ଆପଣଙ୍କର ଘନ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ ବେସନକୁ ଯେଉଁଟାକି ଆମେ ପକୋଡ଼ା କରୁ ବା ଯେକୌଣସି କିଛି ସ୍ନାକ୍ସ ଆଇଟମ୍ ବନେଇଥାଉ যদি আপোনাৰ শুখিলা কিছু বেচনৰ শুখিলা জিনি বনাই বা এয়াৰটাইট পাত্ৰ ৰখুচ্ন সেই আপোনালোকৰ ছাৰ ঠিক ঠাক ৰমি আপোনাৰ গাঠি হ' ঝুৰি ভজা হ' বা যা কি যদি আপোনাৰ শুখিলা বনাওঁ বেচনৰে এইচব আপোনাৰ বহু দিন পৰ্যন্ত ৰুটু আন উভয় ডালি তিয়াৰী হৈ থাকে বুট ডালি কিন্তু আপোনালোকৰ বুট ছতু তিয়াৰী কৰিব ବୁଟ ଡାଲିକୁ ଭାଜିକି ଆମେ ପ୍ରସ୍ତୁତ କରିଥାଉ ବୁଟ ଛତୁ କିନ୍ତୁ ଆପଣଙ୍କର ବେସନକୁ କଞ୍ଚା ଡାଲି ଦ୍ଵାରା ଆମେ ଏଇଟାକୁ ବ୍ୟବହାର କରିଥାଉ ବା ତିଆରି କରିଥାଉ ବେସନଟିକୁ ସେ ଡାଲିକୁ ଆମର କଞ୍ଚା ଡାଲିକୁ ବେସନ ତିଆରି କରିଥାଉ ଆଉ ଭାଜି ସାରିଲା ପରେ ସେ ଡାଲି ଆପଣଙ୍କର ବୁଟ ଛତୁ ତିଆରି ହୋଇଥାଏ ସ୍ୱାଦ ଅନୁଯାୟୀ ଆମେ ଯଦି ସେମାନଙ୍କର ପାର୍ଥକ୍ୟ ଜାଣିବା ପାଇଁ ଚାହିଁବା ତ କଞ୍ଚା ଯେଉଁଟାକି ଆମେ ଯଦି ବେସନଟିକୁ ପାଟର ମାରୁଛେ ସେ କଞ୍ଚା ଲାଗେ ବା ତିକ୍ତ ଲାଗେ ସ୍ୱାଦରେ କିନ୍ତୁ ଆମର ବୁଟ ଛତୁଟି ସ୍ଵାଦ ତିକ୍ତ ନଥାଏ ବେସନ ଏବଂ ଛତୁର ରଙ୍ଗ ହଳଦିଆ ଥାଏ କିନ୍ତୁ ଛତୁର ରଙ୍ଗ ବେସନ ରଙ୍ଗ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥାଏ ଡାଲିର ଭଜା ହେତୁ ଛତୁର ରଙ୍ଗ ସାମାନ୍ୟ ଡାର୍କ ହୋଇଥିବା ବେଳେ ଆମର ବେସନର ରଙ୍ଗ ହାଲୁକା ହଳଦିଆ ହୋଇଥାଏ বুট ছতু অনেক প্রকার প্রস্তুত ব্যৱহৃত হুয়ে যেত আমাৰ বেসন লুনিয়া এবং মিঠা খাদ্য প্রস্তুত হৈ থাকে আউ গটে কথা আপোন মানে বেসন স্থানরে বুট ছতু ব্যবহার করে নাহি। এবে তো আপোন মানে জাঁপারে বুট ছতু আেসন মধ্যৰে পাৰ্থক্য আশা করছি মানক ভিডিওটি ভাল লাগি তালে রুচি పుణి ద నెక్స్ట్ భిడి అప్పులిజ్ లైక్ కమెంట్ సేయ సబ్స్క్రైబ్ భూల మి నమస్కారం